ଶାସ୍ତ୍ରୀୟ ମାନ୍ୟତା ଦିବସ ଅବସରରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଆମେ ଶାସ୍ତ୍ରୀୟ ଷଷ୍ଠ ଶାସ୍ତ୍ରୀୟ ଭାରତୀୟ ଭାଷା ଭାବେ ଓଡ଼ିଶାକୁ, ଓଡ଼ିଆକୁ ଗ୍ରହଣ କରାଯାଇଛି। ଆମେ ସେଥିପାଇଁ ଗର୍ବର ସହିତ କହୁ କି ଓଡ଼ିଆ ଗୋଟିଏ ଏଭଳି ଭାଷା, ପ୍ରାଚୀନ ଭାଷା, ଯାହାର ଐତିହ୍ୟ ପରମ୍ପରା ଅତ୍ୟନ୍ତ ପୁରାତନ ଏବଂ ଯାହାକୁ ଆମେ ଗର୍ବର ସହିତ ଅନ୍ୟମାନଙ୍କ ପାଖରେ ପ୍ରକାଶ କରିଥାଉ। କିନ୍ତୁ ଆଜି ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଦିନରେ ଆମେ ତିନିଟା ଜିନିଷକୁ ଟିକେ ଯଦି ଦୃଷ୍ଟି ଦେବା ଭଲ ହବ। ପ୍ରଥମ କଥା ହଉଛି, ଆମ ଭାଷା ଓଡ଼ିଆ, ଆମେ ଶାସ୍ତ୍ରୀୟ ଭାଷା ବୋଲି ଗର୍ବ ସମସ୍ତେ କରୁଛେ। କିନ୍ତୁ ବର୍ତ୍ତମାନ ଆମ ପିଲାଙ୍କ ପାଖରେ, ଆମ ଶିକ୍ଷକଙ୍କ ପାଖରେ ବା ଆମର ଭାଷାବିତଙ୍କ ପାଖରେ, ଆମର ଯୋଉ ବିଶେଷଜ୍ଞ ମାନଙ୍କ ପାଖରେ, ଆମର ଲେଖକ ବା ଲେଖିକା ପାଖରେ ଗୋଟେ ସ୍ପଷ୍ଟ ଉତ୍ତର ନାହିଁ ଯେ ଓଡ଼ିଶାରେ ଅକ୍ଷର ସଂଖ୍ୟା, ଓଡ଼ିଆରେ ଅକ୍ଷର ସଂଖ୍ୟା କେତେ। କିଏ କହୁଛି 49, କିଏ କହୁଛି 50, କିଏ କହୁଛି 51। ଇଏ ଏମିତି ହେଇଛି କାହିଁକି? ଇଏ ନୁହେଁ କି ଆମ ଭାଷା ପାଖରେ ପରିଷ୍କାର ସବୁ ଅକ୍ଷର ସଂଖ୍ୟା ନାହିଁ। ନାହିଁ, ଅଛି, କିନ୍ତୁ ତାକୁ ସମୟକ୍ରମେ ଆମେ ଏମିତି ତାକୁ ଅବ୍ୟବସ୍ଥା କରିଦେଇଛେ, ଗୋଟେ ଭ୍ରମାତ୍ମକ ପରିବେଶ ଭିତରକୁ ନେଇଯାଇଛେ, ଯାହାଦ୍ୱାରା ସମସ୍ତେ ଏକ ସନ୍ଦେହ ଭିତରେ ରହୁଛି। ଗୋଟେ ଛୋଟ ପିଲାଟେ ବୁଝିପାରୁନି ଇଂରାଜୀରେ 26ଟା ଅକ୍ଷର, କିନ୍ତୁ ଓଡ଼ିଆରେ କେତେଟା ଅକ୍ଷର। ଶିକ୍ଷକ ମଧ୍ୟ ପରିଷ୍କାର କରି କହିପାରୁନାହାନ୍ତି। ବିଭିନ୍ନ ବହିରେ 49, 50, 51 ଏଭଳି ଭାବେ ଆସୁଛି। କିନ୍ତୁ ଏଇ ଯୋଉ 49, 50, 51, 52 ଯାହା ଆମେ ଗୋଟେ ଭ୍ରମ ସୃଷ୍ଟି କରିଛେ, ଏହା ଅତ୍ୟନ୍ତ ଦୁଃଖର ବିଷୟ। ଏଟାକୁ ନିଶ୍ଚିନ୍ତ ଭାବେ ସ୍ଥିରୀକୃତ କରିଦେବା କଥା, ପରିଷ୍କାର କରିଦେବା କଥା, ଯାହାଫଳରେ କି ଯିଏ ଯୋଉ ମାଧ୍ୟମରେ ଓଡ଼ିଆ ଭାଷାକୁ ବ୍ୟବହାର କରୁ, କିନ୍ତୁ ସେମାନେ ନିଶ୍ଚିନ୍ତ ଭାବେ ସ୍ଥିର କରନ୍ତୁ ଯେ ଆମ ସଂଖ୍ୟା, ଅକ୍ଷର ସଂଖ୍ୟା କେତେ। ଏଇଟା ନିଶ୍ଚିନ୍ତ ଅତ୍ୟନ୍ତ ଜରୁରୀ ପଦକ୍ଷେପ, ଯାହାକି ସରକାର ଏବଂ ଆମର ବୁଦ୍ଧିଜୀବୀ ମାନେ ଏଥିପାଇଁ ସଚେତନ ହେବା ଦରକାର। ଆଜି ଦ୍ୱିତୀୟ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଚିନ୍ତା କରିବା ଉଚିତ ଯେ ଓଡ଼ିଆ ଭାଷାର ବ୍ୟବହାର ଯାହା ଅଛି, କିନ୍ତୁ ତାର ମାନ ଧୀରେ ଧୀରେ ଦୁର୍ବଳ ହବାରେ ଲାଗିଛି, ବିଶେଷ କରି ଆଗାମୀ ପିଢ଼ି ପାଖରେ। ଏଇଟା ଆମେ ସମସ୍ତେ ଅନୁଭବ କରୁଛେ, ଲେଖାରୁ ହଉ ବା ପଢାରୁ ହଉ ବା କହିବାରୁ ହଉ, କିନ୍ତୁ ଆମେ କହୁଛେ। କିନ୍ତୁ ଆପଣ ଜାଣିଛନ୍ତି କି ଆମେ ଯଦି ନିଜକୁ ଗର୍ବ କରୁଛେ, ଦେଶର ପ୍ରଥମ ରାଜ୍ୟ ଯିଏକି ଭାଷା ଭିତ୍ତିରେ ହେଇଥିଲା, ସେଇ ରାଜ୍ୟରେ ମାତୃଭାଷା ଶିକ୍ଷକ ନିଯୁକ୍ତି ହୁଅନ୍ତି ନାହିଁ। ହଁ, ଓଡ଼ିଶାରେ ଓଡ଼ିଆ ଭାଷାର ଶିକ୍ଷକ ନିଯୁକ୍ତି ହୁଅନ୍ତି ନାହିଁ। ସରକାରୀ ସ୍ତରରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏହା ଭାରତରେ ପ୍ରଥମ। ଅନ୍ୟ ସବୁ ରାଜ୍ୟରେ ନିଜ ମାତୃଭାଷାରେ ଶିକ୍ଷକ ନିଯୁକ୍ତି ହେଉଥିବା ବେଳେ ଆମର ମାତୃଭାଷା ଶିକ୍ଷକ ନିଯୁକ୍ତି ହୁଅନ୍ତି ନାହିଁ, ଯିଏ କେହି ଓଡ଼ିଆ ପଢେଇବେ। ଅର୍ଥାତ୍ ଆମେ ଜାଣି ଜାଣି ଓଡ଼ିଆ ଭାଷାକୁ ଦୁର୍ବଳ କରୁଛେ। ଆମ ପିଲାମାନେ ନିଶ୍ଚିତ ଭାବେ ଦୁର୍ବଳ ହେବେ। ଏଥିପ୍ରତି ବିଧିବଦ୍ଧ ଭାବେ ଆମେ ବିଭିନ୍ନ ସ୍ତରରେ ଉଠେଇ ଚାଲିଛେ କି କିଭଳି ଭାବେ ଶିକ୍ଷକ ନିଯୁକ୍ତି କରାଯାଉ। ଏଇଟା ନିହାତି କରାଯିବା ଦରକାର, ଅତ୍ୟନ୍ତ ଆବଶ୍ୟକୀୟ ପଦକ୍ଷେପ, ଯାହାଫଳରେ କି ଆମ ମାତୃଭାଷା ଆମ ପିଲାମାନଙ୍କ ପାଖରେ ସଶକ୍ତ ହେବ ଏବଂ ତା ସହିତ ଭାଷା ପ୍ରତି ଗୋଟେ ଆମର ଆନ୍ତରିକତା ବଢିବ ମଧ୍ୟ, କାରଣ ସେଠି କିଛି ନିଯୁକ୍ତି ସୃଷ୍ଟି ହେଇପାରିବ। ତୃତୀୟ କଥା ଯୋଉଟା ଗୁରୁତ୍ୱପୂର୍ଣ୍ଣ କଥା, ଆମର ଶିକ୍ଷିତ ମା ବାପାଙ୍କର ଅହେତୁକ ଇଂରାଜୀ ମନସ୍କତା। ଅର୍ଥାତ୍ କିଛି ବି ହେଇଯାଉ, ପିଲାଙ୍କୁ ଇଂରାଜୀ ମିଡିୟମରେ ପାଠ ପଢେଇବା ଏବଂ ଇଂରାଜୀ ମାଧ୍ୟମରେ ପାଠ ପଢେଇଲେ ପିଲାଟା ଭଲ ଚାକିରି କରିବ ଏବଂ ସେ ନିଜକୁ ପ୍ରତିଷ୍ଠିତ କରିବ। କିନ୍ତୁ କେବେ ଭାବିଛନ୍ତି, ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଯେଉଁ ଶ୍ରେଷ୍ଠ ଅନୁଷ୍ଠାନ ସବୁ ଅଛି, ସବୁ ଅନୁଷ୍ଠାନର ମୁଖ୍ୟ ଓଡ଼ିଆ ଏବଂ ସେମାନେ ଓଡ଼ିଆ ମାଧ୍ୟମରୁ ପାଠ ପଢିକି ସେଇ ଶ୍ରେଷ୍ଠ ଜାଗାରେ ପହଞ୍ଚନ୍ତି। ଯଥା ଆପଣ ଦେଖନ୍ତୁ, ଆମର reserve bank of India, RBI governor Odia. ଆପଣ ଦେଖନ୍ତୁ, ଆମର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ତାର ଡାଇରେକ୍ଟର ଜେନେରାଲ ଓଡ଼ିଆ। ଆପଣ ଦେଖନ୍ତୁ, ସିଏଜି, ସିଏ ମଧ୍ୟ ଓଡ଼ିଆ। ଆପଣ ଦେଖନ୍ତୁ, ଏଲଆଇସି ର ଚେୟାରମ୍ୟାନ, ସିଏ ମଧ୍ୟ ଓଡ଼ିଆ। ଏବଂ ଏମିତି ଯଦି ଆମେ ଗଣି ଚାଲିବା, ଅସଂଖ୍ୟ ଯେ ଯୋଉମାନେ କି ସମ୍ପୂର୍ଣ୍ଣ ଭାରତକୁ ପରିଚାଳନା କରୁଛନ୍ତି ଏବଂ ପ୍ରାଇମ ମିନିଷ୍ଟରଙ୍କ ମୁଖ୍ୟ ଉପଦେଷ୍ଟା ମଧ୍ୟ ଓଡ଼ିଆ ଏବଂ ଆପଣଙ୍କର ଏଜୁକେସନ ମିନିଷ୍ଟର ମଧ୍ୟ ଓଡ଼ିଆ। ଏଇମାନେ ସବୁ ଓଡ଼ିଆ ମିଡିୟମରେ ପାଠ ପଢି ଆସି ଏଇ ଶୀର୍ଷରେ ପହଞ୍ଚି ପାରିଛନ୍ତି ଏବଂ ସାରା ଭାରତକୁ ଦିଶା ନିର୍ଦ୍ଦେଶ ଦଉଛନ୍ତି। କିନ୍ତୁ ଆମେ ଏମିତି ହୀନମନ୍ୟତା କାହିଁକି ଆମ ଭିତରେ ଡେଭଲପ ହେଇଛି ଯେ ଓଡ଼ିଆ ମିଡିୟମରେ ପାଠ ପଢିଲେ ଜଣେ ଭଲ ଚାକିରି କରିପାରିବ ନାହିଁ? ଏଇଟା ଗୋଟେ ବଡ ପ୍ରଶ୍ନ। କିନ୍ତୁ ଜାଣିଛନ୍ତି କି, ସେ ସମୟରେ ଓଡ଼ିଆ ମିଡିୟମରେ ପାଠ ପଢି ଜାତୀୟ ସ୍ତରରେ ସମସ୍ତେ ଯେତିକି ସଫଳ ହଉଥିଲେ କି, ଯଦି ଆମେ ଦେଖିବା ପ୍ରଶାସନିକ, ଭାରତୀୟ ପ୍ରଶାସନିକ ସେବା ଚାକିରି ଯୋଉ ଏକ୍ଜାମ ହଉଥିଲା, ପରୀକ୍ଷା ହଉଥିଲା, ସେଥିରେ ଓଡ଼ିଆ ପିଲାମାନେ ଅଧିକାଂଶ ସମୟ ସଫଳ ହଉଥିଲେ ଏବଂ ତାଙ୍କ ମାତ୍ରା ବହୁତ ଅଧିକା ଥିଲା। ବିହାର ଏବଂ କର୍ଣ୍ଣାଟକ ପରେ ପରେ ଓଡ଼ିଶା ଆସି ଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟ ଦେଖିବେ, ଆମର ସଂଖ୍ୟା ପିଲା, ଓଡ଼ିଆ ପିଲାମାନଙ୍କ ସଂଖ୍ୟା ବହୁତ କମ, ବହୁତ କମ। ଏତେ କମ ହବାର ମୁଖ୍ୟ କାରଣ, ସେମାନେ ମାତୃଭାଷାରେ ପାଠ ପଢୁନାହାନ୍ତି। ତାଙ୍କର ସ୍କୁଲ ଲେଭେଲ ପାଠ ପଢୁନାହାନ୍ତି। ଭଲ ପିଲାମାନେ, ଯୋଉମାନେ ସେଇ ଲେଭେଲକୁ ଯିବା କଥା, ସେମାନଙ୍କୁ ଇଂଲିଶ ମିଡିୟମକୁ ବାଧ୍ୟ କରି ପଠାଯାଉଛି ଏବଂ ସେମାନଙ୍କର ଯୋଉ ସାମଗ୍ରିକ ବିକାଶ, ଯୋଉ ବୌଦ୍ଧିକ ବିକାଶ ସମ୍ପୂର୍ଣ୍ଣ ହେଇପାରୁନାହିଁ। ବୌଦ୍ଧିକ ବିକାଶ ସମ୍ପୂର୍ଣ୍ଣ ନହେଲେ ଏଭଳି ଜାତୀୟ ସ୍ତର ପ୍ରତିଯୋଗିତାରେ ସେମାନେ ସଫଳ ହେଇପାରିବେ ନାହିଁ। ଏଇଟା ଗୋଟେ ତାର ନିଶ୍ଚିନ୍ତ ଯୋଉଟା ତଥ୍ୟଗତ କାରଣ। ଆମେ ଆଇଏଏସ୍ ପରୀକ୍ଷାରେ ବା ଆମର ଯୋଉ ସିଭିଲ ସର୍ଭିସରେ ଆମ ପିଲାମାନେ ବର୍ତ୍ତମାନ ଟିକେ ପଛେଇ ଯାଇଛନ୍ତି। ଏବଂ ଖାଲି ସେଥିରେ ନୁହେଁ, ଅନ୍ୟ ଯେକୌଣସି ସେକ୍ଟର ଦେଖନ୍ତୁ, ଯେତେବେଳେ ଆମର କ୍ରିଏଟିଭିଟି ଦରକାର, ଯେତେବେଳେ ଆମର ପ୍ରେଜେନ୍ସ ଅଫ ମାଇଣ୍ଡ ଦରକାର, ହାଇ ଲେଭେଲ ଆଇକ୍ୟୁ ଦରକାର, ସେଠି ମାତୃଭାଷାର ବେସ୍ ନିହାତି ଦରକାର। ଆମର ଭିତ୍ତିଭୂମି, ପ୍ରାଥମିକ ଶିକ୍ଷା ମାତୃଭାଷାରେ ନିହାତି ହବା ଦରକାର। ତେଣୁକରି ଆମେ ଏଥିପ୍ରତି ସଚେତନ ହବା। ଆଜି ଶାସ୍ତ୍ରୀୟ ମାନ୍ୟତା ଦିବସ ଅବସରରେ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଏବଂ ଏଥିପ୍ରତି ଟିକେ ଭାବିବାକୁ ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।